ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ତିନିମହଣୀ ବଜାରରେ ଯୁବ ବ୍ୟବସାୟୀ ବାବୁଲି ଓରଫ ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ ଘଟଣାର ଦୀର୍ଘ ଚାରି ଦିନ ବିତି ଯାଇଥିଲେ ମଧ୍ୟ ଆସାମୀକୁ ଧରିବାରେ କେନ୍ଦ୍ରାପଡ଼ା ପୋଲିସ ବିଫଳତାକୁ ନେଇ ବଜରଙ୍ଗୀ ଦଳ ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ବନ୍ଦ ରହିବ ବୋଲି ବଜରଙ୍ଗୀ ଦଳର ସଂଯୋଜକ ଅକ୍ଷୟ କୁମାର ସେନାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୋପୀନାଥ ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି। ମୁଖ୍ୟ ଉଦ୍ଦେଶ୍ୟ, ଆଜିକି ତିନି ଦିନ ହେଲା ଆମର ବାବୁଲି ଭାଇକୁ ଗୁଳି କରାଯାଇଛି। ଏହା ଏକ ମର୍ମନ୍ତୁତ ଘଟଣା ଏବଂ ଦୁଃଖଦାୟକ। ଏହାକୁ ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବଜାରର ଆମର କେନ୍ଦ୍ରାପଡ଼ା ସହରର ସ୍ଥାୟୀ ପୂଜା କମିଟି ଏବଂ ବଣିକ ସଂଘ, ଧର୍ମରକ୍ଷା ସେନା ଏବଂ କେନ୍ଦ୍ରାପଡ଼ାର ନାଗରିକମାନେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଆଜିକି ତିନି ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଇନି। ଏପର୍ଯ୍ୟନ୍ତ ଆତତାୟୀମାନେ ଖୋଲା ବିଚ୍ ବଜାରରେ ବୁଲୁଛନ୍ତି, ତେଣୁ ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ତେଣୁ ଆମେ ଏହି ପ୍ରତିବାଦରେ କାଲି ଆମର ଏଇ ରାମ ମନ୍ଦିର ପ୍ରାଙ୍ଗଣରେ ଏ ଯେଉଁ ସଂଗଠନ କୁହାଗଲା, ସେହି ସଂଗଠନମାନଙ୍କର ଏକ ମିଳିତ ବୈଠକ ହୋଇଥିଲା। ଏ ସଂଗଠନରେ ସ୍ଥିର କରାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆତତାୟୀ ଆରେଷ୍ଟ ନ ହୁଏ କିମ୍ବା ଏନକାଉଣ୍ଟର ନ ହୁଏ, ତାହେଲେ କାଲି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଦୋକାନ ବଜାର ବ୍ୟବସାୟ ପ୍ରତିଷ୍ଠାନ ଏବଂ ରାସ୍ତାଘାଟ ସବୁ ବନ୍ଦ ରହିବ। ସମସ୍ତେ ରାସ୍ତା ଉପରେ ବସି ହରତାଳ କରିବା ପାଇଁ ଆମେ ଆମର ଜନସାଧାରଣଙ୍କୁ ନିବେଦନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ କାଲି ସନ୍ଧ୍ୟାରେ ଜଣାଯାଇଛି, ଆମେ ଏହା ସ୍ଥିର କରୁଛୁ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।